ଭୁବନେଶ୍ୱରରେ ବିଶ୍ୱ ସେବିକା ଦିବସ ପାଳନ ହୋଇଯାଇଛି। ସେବିକା ହେଉଛନ୍ତି ଭଗବାନର ଦ୍ୱିତୀୟ ଅବତାର, କହିଲେ ଭୁଲ ହେବନି। କାରଣ ରୋଗକୁ ଯତ୍ନରେ ସହିତ ସେବିକାଟି ସେବା କରିବା ଫଳରେ ରୋଗୀଟି ଭଲ ହୋଇଯାଏ। ମଦର ଟେରେସା ନିଜର ସେବା କାର୍ଯ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସଠାରେ ଥିବା ଭାରତୀୟ ଚିକିତ୍ସକ ସଂଘଠାରେ ବିଶ୍ୱ ସେବିକା ଦିବସ ପାଳନ ହୋଇଯାଇଛି। ସେବିକାମାନେ କେକ୍ କାଟିବା ସହିତ ଗୀତ ବୋଲି ଉତ୍ସାହିତ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଲକ୍ଷ୍ମୀଧର ସାହୁ। ଯେହେତୁ ଆପଣଙ୍କ ହେଉଛନ୍ତି ମାନେ ସମାଜର ଗୋଟେ ମୁଖ୍ୟ ଧାରାରେ, କିନ୍ତୁ ଆପଣଙ୍କର ଦିନକୁ ଆଜି ସେମିତି କିଛି ପ୍ରଚାର ପ୍ରସାର ଅଭାବ ରହିନି ବୋଲି ଆପଣ ଭାବୁନାହାନ୍ତି? ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।